ଆମର ଏହି ପୃଥିବୀରେ ସୁରପୁର ବୋଲି ଗୋଟିଏ ବିଖ୍ୟାତ ନଗରୀ ଅଛି। ଶତ୍ରୁ ଦମନ ମହାବରାହ ବୋଲି ଜଣେ ରାଜା ସେଠାରେ ରାଜୁତି କରୁଥାନ୍ତି। ତାଙ୍କ ରାଣୀ ପଦ୍ମାବତୀଙ୍କ ଗର୍ଭରୁ ଗୋଟିଏ ଅତି ସୁନ୍ଦରୀ ଝିଅ ଜନ୍ମ ହୋଇଥାଏ। କିନ୍ତୁ ସେଇ ଖଣ୍ଡିକ ରାଜାଙ୍କର ଆଉ ପୁଅପତି ନଥାନ୍ତି। ଝିଅ ତ ସୁନ୍ଦରୀ, ବାପା ମାଆଙ୍କର ଗୋଟିଏ ବୋଲି ସନ୍ତାନ ହୋଇଥିବାରୁ ବଡ଼ ଅଲିଅଳରେ ବଢ଼ିଲା। ସେ ଝିଅ ବଡ଼ ହୋଇ ଯୁବତୀ ହେବାରୁ ତା ରୂପର ପ୍ରଶଂସା ଜଗତ ସାରା ଖେଳିଗଲା। ତାକୁ ବାହା ହେବେ ବୋଲି କେତେ ଆଡ଼ୁ କେତେ ରାଜା ପ୍ରସ୍ତାବ ପଠାଇଲେ। କିନ୍ତୁ ଅନଙ୍ଗରତୀ ନିଜର ରୂପ ଅହଙ୍କାରରେ ସବୁ ପ୍ରସ୍ତାବ ପାଦରେ ଆଡ଼େଇ ଦେଲା। କହିଲା, ମୁଁ ଏଥିରୁ କାହାରିକୁ ବାହା ହେବିନି। ମୁଁ ଯାହାକୁ ବାହା ହେବି ସେ ସେପରି ସାହସୀ, ସେପରି ସୁପୁରୁଷ ହୋଇଥିବା ଦରକାର। ପୁଣି ସେ କିଛି ଗୋଟିଏ ଭଲ ବିଦ୍ୟାରେ ପାରଙ୍ଗମ ହୋଇଥିବା ଆବଶ୍ୟକ। ଏପରି ପୁରୁଷ ଏବେ କେଉଁଠି ସହଜରେ ମିଳୁଛନ୍ତି? ରାଜା ଚିନ୍ତାରେ ଥାନ୍ତି। ଏ ଭିତରେ ଅନଙ୍ଗରତୀର କଥା ଦକ୍ଷିଣ ଦେଶରେ ପ୍ରଚାର ହୋଇଗଲା। ଏପରି ସମ୍ବାଦ ପାଇ ସେ ଦେଶର 4 ଜଣ ବୀରପୁରୁଷ ଆସି ସୁରପୁରରେ ପହଞ୍ଚିଗଲେ। ଦ୍ୱାରପାଳ ସେମାନେ ଆସୁଥିବା ଖବର ରାଜାଙ୍କ ଛାମୁକୁ ପଠାଇଦେଲେ। ରାଜା ସେମାନଙ୍କୁ ଦରବାରକୁ ଡକାଇବାରୁ ସେମାନେ ରାଜାଙ୍କ ଆଗରେ ବିବାହ ପ୍ରସ୍ତାବ ଥୋଇଦେଲେ। ଫଳରେ ରାଜା ଝିଅକୁ ଡକାଇ ପାଖରେ ବସାଇଲେ ଓ ସେମାନେ ନିଜ ନିଜର ପରିଚୟ, ବୀରତ୍ୱ ଓ ବିଦ୍ୟା ବିଷୟରେ କହିଲେ ବୋଲି ଆଦେଶ ଦେଲେ। ପ୍ରଥମ ଜଣକ କହିଲା, ମୁଁ ଜଣେ ତନ୍ତୀ ପୁଅ। ମୋ ନାଁ ପଞ୍ଚପଟ୍ଟିକ। ମୁଁ ଦିନକୁ 5 ଖଣ୍ଡି ସୁନ୍ଦର ଲୁଗା ବୁଣିପାରେ। ତାହା ହିଁ ମୋର ଅଦ୍ଭୁତ ବିଦ୍ୟାର ବଳ। ସେହି ଲୁଗା 5 ଖଣ୍ଡିରୁ ମୁଁ ଗୋଟିଏ ବ୍ରାହ୍ମଣକୁ ଦାନ କରେ, ଦ୍ୱିତୀୟଟି ପରମେଶ୍ୱରକୁ ଅର୍ପଣ କରେ, ତୃତୀୟଟି ନିଜର ପିନ୍ଧା ପାଇଁ ରଖେ, ଚତୁର୍ଥଟି ମୋର ଭାଜିଆକୁ ଦେଇପାରେ ଏବଂ ପଞ୍ଚମଟି ବିକ୍ରି କରି ସେଥିରେ ମୋର ଜୀବିକା ନିର୍ବାହ କରେ। ତା ଛଡ଼ା ମୁଁ ଯୁଦ୍ଧ ମଧ୍ୟ କରିପାରେ। ଦ୍ୱିତୀୟ ଜଣକ କହିଲା, ମୁଁ ଜଣେ ବୈଶ୍ୟ। ମୋ ନାଁ ଭାଷାଜ୍ଞ। ମୋ ବିଦ୍ୟା ବଳରେ ମୁଁ ସବୁ ପ୍ରକାର ପଶୁପକ୍ଷୀଙ୍କର କଥା ବୁଝିପାରେ। ମୁଁ ମଧ୍ୟ ଜଣେ ବୀର ଯୋଦ୍ଧା। ତୃତୀୟ ଜଣକ କହିଲା, ମୁଁ ଜାତିରେ କ୍ଷତ୍ରିୟ। ମୋ ନାଁ ଖଡ୍ଗଧର। ଖଣ୍ଡା ଯୁଦ୍ଧରେ ମୋତେ ବଳିଯିବା ଲୋକ ଏ ମହିମଣ୍ଡଳରେ ନଥିବେ। ଚତୁର୍ଥ ଜଣକ କହିଲା, ମହାରାଜ, ମୁଁ ହେଉଛି ବ୍ରାହ୍ମଣ ଜୀବଦତ୍ତ। ଗୌରୀ ଦେବୀଙ୍କ ପ୍ରସାଦରୁ ମୁଁ ଏପରି ବିଦ୍ୟା ହାସଲ କରିଛି ଯେ ମୁଁ ମରିଯାଇଥିବା ସ୍ତ୍ରୀ ଲୋକକୁ ବଞ୍ଚାଇ ଦେଇପାରେ। ଅନଙ୍ଗରତୀକୁ ବିବାହ କରିବାକୁ ଇଚ୍ଛା କରି ମହାବରାହଙ୍କ ଦରବାରକୁ ଆସିଥିବା ସେହି 4 ଜଣ ଏପରି ଭାବରେ ନିଜର ପରିଚୟ ଦେଇସାରିବା ପରେ ଶୂଦ୍ର, ବୈଶ୍ୟ ଓ କ୍ଷତ୍ରିୟ ପୁଅ 3 ଜଣ ନିଜ ନିଜର ବଳ, ବିକ୍ରମ ଓ ରୂପର ପ୍ରଶଂସା କରି ନାନା ପ୍ରକାର ଆଲୋଚନା କଲେ। କିନ୍ତୁ ବ୍ରାହ୍ମଣ ଜୀବଦତ୍ତ କେବଳ ନିଜର ବଳ ବିକ୍ରମ ବିଷୟରେ କହିଲା। ନିଜ ରୂପର ପ୍ରଶଂସା କରି ସେ କୌଣସି କଥା କହିଲା ନାହିଁ। ସେମାନଙ୍କର କଥା ଶୁଣିସାରିବା ପରେ ରାଜା ଦ୍ୱାରପାଳକୁ କହିଲେ, ଆରେ, ଏମାନଙ୍କୁ ନେଇ ତୋ ବସା ପାଖରେ ଅତିଥିଶାଳାରେ ରଖେ। ଦ୍ୱାରପାଳ ସେମାନଙ୍କୁ ନେଇ ସେଠାରୁ ଚାଲିଗଲା। ତାପରେ ରଜା ଝିଅ ଅନଙ୍ଗରତୀଙ୍କୁ ପଚାରିଲେ, ମା ଲୋ, ଏମାନଙ୍କର ବଳ ବିକ୍ରମ ଓ ବିଦ୍ୟା ବିଷୟ ତ ଶୁଣିଲୁ। ଏ ଭିତରୁ ତୁ କାହାକୁ ପସନ୍ଦ କରୁଛୁ? ଅନଙ୍ଗରତୀ କହିଲା, ବାପା, ମୁଁ ଏ 4ଙ୍କ ଭିତରୁ କାହାରିକୁ ପସନ୍ଦ କରେ ନାହିଁ। ଦେଖନ୍ତୁ, ପ୍ରଥମ ଜଣକ ହେଲା ତନ୍ତୀ, ଶୂଦ୍ର ଲୋକ। ମୁଁ ମାନୁଛି ଯେ ଦିନକୁ 5 ଖଣ୍ଡ ଲୁଗା ବୁଣି ସେ ସେପରି ବ୍ୟବହାର କରୁଛନ୍ତି, ତାହା ଗୋଟିଏ ଭଲ ଗୁଣ। କିନ୍ତୁ ସେଥିରେ ଏପରି କି ମହତ୍ତ୍ୱ ଅଛି ଯେ ମୁଁ ରଜା ଝିଅ ହୋଇ ତାଙ୍କୁ ବାହା ହେବି? ଦ୍ୱିତୀୟ ଜଣକ ବୈଶ୍ୟ। ସେ ପଶୁପକ୍ଷୀଙ୍କର ଭାଷା ବୁଝିପାରନ୍ତି। ତାହା ଏକ ବଡ଼ କଥା ସତ। କିନ୍ତୁ ପଶୁପକ୍ଷୀଙ୍କ ଭାଷା ବୁଝି ମଣିଷର ବା କି ଲାଭ ହେବ ଯେ ମୁଁ ବୈଶ୍ୟ ପରେ ବାହା ହେବି? ତୃତୀୟ ଜଣକ କ୍ଷତ୍ରିୟ। ତାଙ୍କ କହିବା ଅନୁସାରେ ସତରେ କ'ଣ ବଡ଼ ବୀର? କିନ୍ତୁ ତାଙ୍କ କଥାରୁ ଜଣାଗଲା ଯେ ସେ ନିତାନ୍ତ ଦରିଦ୍ର। ତେଣୁ ଅନ୍ୟ ରାଜାଙ୍କ ତଳେ ଚାକିରି କରି ସେ ପେଟ ପୋଷନ୍ତି। ଆପଣଙ୍କ ପରି ମହାନ ରାଜାଙ୍କ ଝିଅ ହୋଇ ପର ଦ୍ୱାରରେ ପେଟ ପୋଷୁଥିବା ଲୋକକୁ ମୁଁ ବାହା ହେବି ନାହିଁ। ଚତୁର୍ଥ ଜଣକ ବ୍ରାହ୍ମଣ। ମୁଁ ତାକୁ ପସନ୍ଦ କରିପାରୁନି, କାରଣ ମରିଯାଇଥିବା ଲୋକଙ୍କୁ ମନ୍ତ୍ରବଳରେ ବଞ୍ଚାଇଦେବା ଦୈବ ବିରୁଦ୍ଧ କାର୍ଯ୍ୟ। ସେ ବ୍ରାହ୍ମଣ ହୋଇ ବେଦର ବିରୁଦ୍ଧାଚରଣ କରୁଛନ୍ତି। ଦେବବର୍ଜିତ ହୋଇ ଏପରି ଅନ୍ୟାୟ ବିଦ୍ୟାରେ ପାରଙ୍ଗମତା ଦେଖାଯାଉଥିବା ବ୍ରାହ୍ମଣକୁ ମୁଁ କିପରି ପସନ୍ଦ କରିବି ଯେ? ତାଙ୍କ ରୂପଭେକ ତ ଦେଖିଲ। ସେପରି ଲୋକ ହାତରେ ମୋତେ ଆପଣ କାହିଁକି ଦେଇଦେବେ ବୋଲି କହୁଛନ୍ତି? ଆପଣ ରାଜା। ଆପଣ ଜାଣିଥିବେ ଯେ ଖଡ୍ଗଧାରୀ ବୀରଙ୍କଠାରୁ ଧର୍ମରକ୍ଷକ ବୀରଙ୍କ ସ୍ଥାନ ଉଚ୍ଚରେ। ଯେ ଧର୍ମବୀର ସେ 1000 ଯୁଦ୍ଧ ବୀରଙ୍କଠାରୁ ମଧ୍ୟ ଶ୍ରେଷ୍ଠତର। ମୋ ପାଇଁ ସେପରି ବର ବାଛନ୍ତୁ। ଝିଅ ମୁହଁରୁ ଏକଥା ଶୁଣି ରାଜା ଆଉ କିଛି କହିପାରିଲେ ନାହିଁ। ତାକୁ ତା ପୁରକୁ ପଠାଇଦେଲେ। ନିଜେ ସ୍ଥାନତର୍ପଣ ପ୍ରକାର ବଢ଼ାଇବେ ବୋଲି ନିଜ ପୁର ଭିତରକୁ ଚାଲିଗଲେ। ତା ପରଦିନ କଥା। ସେହି 4 ଜଣ ଲୋକ ସକାଳ କାମଦାମ ସାରି ନଗର ବୁଲି ବାହାରିଥାନ୍ତି। ଠିକ୍ ସେତିକି ବେଳକୁ ରାଜାଙ୍କର ଗୋଟିଏ ଦନ୍ତା ହାତୀ ଶିକୁଳି ଛିଡ଼ାଇ ଶାଳରୁ ପଳାଇ ଆସିଲା। ସେ ହାତୀ ମସ୍ତ ପାଗଳ ହୋଇ ନଗର ଭିତରେ ଦୌଡ଼ିଲା।
ତା ହାବୁଡ଼ରେ ଯାହାକୁ ପାଇଲା ତାକୁ ଦଳି ଚକଡ଼ି ମାରି ପକାଇଲା। ଚାହୁଁ ଚାହୁଁ ଏ ଚାରିଜଣ ବି ତା ହାବୁଡ଼ରେ ପଡ଼ିଗଲେ। ଏମାନଙ୍କୁ ଧରିବ ବୋଲି ସେ ଶୁଣ୍ଢ ବୋଢ଼ାଇ ମାଡ଼ି ଆସିଲା। କିନ୍ତୁ ଏମାନେ ତାକୁ ଡରିବେ କ'ଣ? ନିଜର ଖଣ୍ଡା ଟେକି ଏମାନେ ବି ହାତୀକୁ ଆକ୍ରମଣ କରିବେ ବୋଲି ମାଡ଼ି ଆସିଲେ। ଯାହା ହେଉ, କ୍ଷତ୍ରିୟ ପୁଅ ଖଡ଼୍ଗଧର ଅନ୍ୟ 3 ଜଣଙ୍କୁ ହାତୀ ମୁହଁକୁ ଯିବାକୁ ନ ଦେଇ ନିଜେ ଖଣ୍ଡା ଧରି ଆଗକୁ ଡେଇଁ ପଡ଼ିଲା ଏବଂ ଚାହୁଁ ଚାହୁଁ ପାଗଳ ହାତୀର ଶୁଣ୍ଢ କାଟିଦେଇ ତାର ଆଗକୁ 2 ଗୋଡ଼ ଭିତରେ ଗଳି ପଛକୁ ଚାଲି ଆସିଲା। କଦଳୀ ଭଣ୍ଡା ଛିଣ୍ଡି ପଡ଼ିଲା ଭଳି ହାତୀ ଶୁଣ୍ଢଟି କଟି ଦେଖିଛି ଲୋକେ ଖଡ଼୍ଗଧରକୁ ପ୍ରଶଂସା ନ କରି ରହିପାରିଲେନି। ଏ ଭିତରେ ଖଡ଼୍ଗଧର ହାତୀ ଦେହରେ ଆହୁରି ଗୋଟେ ଖଣ୍ଡା ବସାଇ ଦେଲା। ଏପରି ନିର୍ଘାତିଆ ଖଣ୍ଡା ଚୋଟ ଗର୍ଜନ କରି ତଳେ ପଡ଼ିଗଲା। କ୍ଷତ୍ରିୟ ପୁଅ ନିଜର ବଳ ବିକ୍ରମ ଦେଖାଇ ନଗର ଖାଇ ହାତୀଟା ହାତୀ ମୁହଁରୁ ଏ ଯେଉଁ ରକ୍ଷା କଲା, ଏ ଖବର ରାଜାଙ୍କ କାନକୁ ମଧ୍ୟ ଚାଲିଗଲା। ଲୋକଙ୍କୁ ପାଗଳ ହାତୀ ମୁହଁରୁ ଏ ଯେଉଁ ରକ୍ଷା କଲା, ଏ ଖବର ରାଜାଙ୍କ କାନକୁ ମଧ୍ୟ ଚାଲିଗଲା। ଲୋକଟିର ବୀରତ୍ୱ ରାଜାଙ୍କୁ ମଧ୍ୟ ବିସ୍ମିତ କରିଦେଲା। ତା ପରଦିନ କଥା, ରାଜା ଶିକାର କରିବେ ବୋଲି ଚଢ଼ି ବଣକୁ ଚାଲିଗଲେ। ଏ 4 ଜଣ ମଧ୍ୟ ରାଜାଙ୍କ ପଛରେ ଚାଲି ଚାଲି ବଣକୁ ଗଲେ। ରାଜା ନିଜର ସୈନ୍ୟ ସାମନ୍ତ ମାନଙ୍କ ସହିତ ବଣରେ ବାଘ, ହରିଣ, ବରାହ ଇତ୍ୟାଦି ଶିକାର କରୁ କରୁ ବଣରେ ହାତୀ ଗର୍ଜନ ଶୁଣି ପଲେ ସିଂହ ମାତି ଉଠିଲେ। ଚାହୁଁ ଚାହୁଁ ଗର୍ଜନ ତର୍ଜନ କରି 4-5ଟା ସିଂହ ରାଜାଙ୍କ ହାତୀ ଉପରକୁ ମାଡ଼ି ଆସିଲେ। ସିଂହଙ୍କ ହାତୀ ତୋରାଟ ଦେଖି ସୈନ୍ୟ ସାମନ୍ତମାନେ ପ୍ରାଣ ବିକଳରେ ଏଣେ ତେଣେ ପଳାଇଗଲେ। କିନ୍ତୁ ଏ 4 ଜଣ ସିଂହକୁ ଡରିଲେ ନାହିଁ। କ୍ଷତ୍ରିୟ ପୁଅ ନିଜର ଖଣ୍ଡା ଚୋଟରେ ପ୍ରଥମ ସିଂହଟିକୁ ମାରି ପକାଇଲା। ତାପରେ ଦ୍ୱିତୀୟ ସିଂହର 4 ଗୋଡ଼ ଧରି ତାକୁ ଏପରି ଭାବରେ ଟେକି ଛେଚି ଦେଲା ଯେ ସେଇଠି ସେ ମରି ପଡ଼ିଲା। ବ୍ରାହ୍ମଣ, ବୈଶ୍ୟ ଓ ଶୂଦ୍ର ପୁଅ ମଧ୍ୟ ଖଣ୍ଡା ଧରି ସିଂହଙ୍କ ସାଥିରେ ଲଢ଼ିଲେ। ସେମାନେ ସିଂହଙ୍କୁ ଖଣ୍ଡିଆ ଖାବରା କରି ତଳେ ପକାଇଦେଲେ। ରାଜା ସିଂହ ଆକ୍ରମଣରୁ ରକ୍ଷା ପାଇଗଲେ ଏବଂ ସେହି 4 ବୀରଙ୍କ ପରାକ୍ରମ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶିକାରରୁ ଫେରିଲା ବେଳକୁ ରାଜା କ୍ଳାନ୍ତ ଶାନ୍ତ ହୋଇ ଯାଇଥାନ୍ତି। ତଥାପି ସେ ନଅରକୁ ଯାଇ ପ୍ରଥମେ ଝିଅକୁ ଡକାଇ ତା ଆଗରେ ସେଦିନର ଘଟଣା କହିଗଲେ। ସେହି 4 ଜଣ ବୀର କିପରି ସାହସର ସହିତ ସିଂହଙ୍କୁ ମାରି ପକାଇଲେ ସେ କଥା ବର୍ଣ୍ଣନା କରିସାରିବା ପରେ ସେ ଝିଅକୁ କହିଲେ, ଝିଅ ଲୋ, ସେଇ ବ୍ରାହ୍ମଣ, ବୈଶ୍ୟ ଓ ଶୂଦ୍ର ପୁଅ ସିନା ଦେଖିବାକୁ ଅସୁନ୍ଦର ବା ହୀନ କୁଳର, କିନ୍ତୁ କ୍ଷତ୍ରିୟ ପୁଅ ଖଡ଼୍ଗଧର ତ ସେପରି ନୁହେଁ। ଆଜି ତା ପରାକ୍ରମ ଦେଖି ସତରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ପୁଅଟି ଦେଖିବାକୁ ଖୁବ୍ ସୁନ୍ଦର, ଅବଶ୍ୟ ଗରିବ। କିନ୍ତୁ ତୁ ଯଦି କହିବୁ ମୁଁ ତାକୁ ଖଣ୍ଡିଏ ରାଜ୍ୟ ଦେଇ କାଲି ସକାଳୁ ରାଜଗାଦିରେ ବସାଇଦେବି, ଦେଖିବୁ ତାକୁ ବି ହଜାର ହଜାର ଲୋକ ମଣିମା ମଣିମା କହିବେ। କ'ଣ ବୁଝିପାରୁଛୁଟି? ତୋର ଯଦି ଇଚ୍ଛା ହେଉଛି ତେବେ ତାକୁ ହିଁ ବରଣମାଳା ପିନ୍ଧାଇ ଦେ। ବାପାଙ୍କଠାରୁ ଏପରି ଶୁଣି ଅନଗରତି କହିଲା, ବାପା, ଆପଣ ତ 4 ଜଣ ଯାକର ବୀରତ୍ୱ ଦେଖିଲେ। ସେ 4 ଜଣଙ୍କୁ ଡକାନ୍ତୁ, ଜ୍ୟୋତିଷଙ୍କୁ ମଧ୍ୟ ଡକାନ୍ତୁ। ସେମାନଙ୍କର ରାଶି ନକ୍ଷତ୍ର ଦେଖି ଗଣନା କରି ସେ ଭିତରୁ କିଏ ମୋର ଉପଯୁକ୍ତ ବର ହେବେ ତାହା ଜ୍ୟୋତିଷ୍କ କୁହନ୍ତୁ। ମୁଁ ତାଙ୍କୁ ବିବାହ କରିବି। ରାଜାଙ୍କ ମନକୁ ଝିଅ କଥା ପାଇଲା। ସେ ଜଣକ ଜ୍ୟୋତିଷ୍କଙ୍କୁ ଡକାଇଲେ। ସେହି 4 ବୀରଙ୍କୁ ମଧ୍ୟ ଡକାଇଲେ। ଅନ୍ତଃପୁରରେ ରାଣୀଙ୍କ ଉଆସରେ ବସି ଏ ସମସ୍ତଙ୍କ ଆଗରେ ରାଜା କହିଲେ, ଗଣକ ମହାଶୟ, ଏହି 4 ବୀରଙ୍କର ରାଶି ନକ୍ଷତ୍ର ବୁଝି ଏମାନଙ୍କ ଭିତରୁ କାହାର ଜାତକ ମୋ ଅନଗରତିର ଜାତକ ସହିତ ଭଲ ମେଳ ଖାଉଛି ଠିକ୍ କରନ୍ତୁ। ତା ଛଡ଼ା ଝିଅର ବିବାହ ଲଗ୍ନ ମଧ୍ୟ ଗଣନା କରି ଦେଖନ୍ତୁ। ରାଜଜ୍ୟୋତିଷ୍କ ସେହି 4 ବୀରଙ୍କଠାରୁ ସେମାନଙ୍କର ରାଶି ନକ୍ଷତ୍ର ବୁଝିନେଲେ। ତାପରେ ଅନେକ ସମୟ ଧରି ଗଣନା କରିବା ପରେ ରାଜାଙ୍କୁ କହିଲେ, ମଣିମା, ଛାମୁ, କୋପ ହେବେନି। ମୁଁ ଖୋଲାଖୋଲି କହିଦେଉଛି, ଗଣନାରୁ ଦେଖାଯାଉଛି ଯେମାନଙ୍କ ଜାତକ ସହିତ ଏମାନଙ୍କ ଭିତରୁ କାହାର ଜାତକ ପଡ଼ୁନାହିଁ। ଅସଲ କଥା ହେଲା, ଆମ ଜେମା ସାଧାରଣ ନାରୀ ନୁହନ୍ତି। ସେ ଜଣେ ଅଭିଶାପ ପାଇଥିବା ବିଦ୍ୟାଧାରୀ। ଆଉ ମାତ୍ର 3 ମାସ ପରେ ଜେମାଙ୍କର ଅଭିଶାପ କଟିଯିବ। ତାପରେ ସିଏ ଯଦି ଇହଲୋକରେ ରହନ୍ତି ତେବେ ଅବା କିଛି ଗୋଟିଏ ହୋଇପାରେ। ଫଳରେ ସେ 4 ଜଣ 3 ମାସ କାଳ ରାଜା ମହାବରାହଙ୍କର ଅତିଥି ହୋଇ ରହିଗଲେ। ଠିକ୍ 3 ମାସ ପରେ ରାଜା ଜ୍ୟୋତିଷ୍କଙ୍କୁ ଡକାଇଲେ। ସେହି 4 ଜଣ ବୀରଙ୍କୁ ମଧ୍ୟ ପାଖକୁ ଡକାଇଲେ। ତାପରେ ବିବାହ ପ୍ରସ୍ତାବରେ ଆଗେଇବେ ବୋଲି ଝିଅ ଅନଙ୍ଗରତୀଙ୍କୁ ମଧ୍ୟ ଡାକି ପାଖରେ ବସାଇଲେ। ସେତେବେଳେ ଝିଅ ଦେହରେ ଗୋଟିଏ ନୂଆ ଜ୍ୟୋତି ଖେଳି ଯାଉଥାଏ। ଝିଅ ଅତି ସୁନ୍ଦର ଦେଖାଯାଉଥିବାରୁ ରାଜା ଆନନ୍ଦରେ ଫୁଲି ଉଠିଲେ। କିନ୍ତୁ ଅବସ୍ଥା ଦେଖି ଗଣକ ଜ୍ୟୋତିଷ୍କ ଜାଣିଗଲେ ଯେ ଜେମାଙ୍କର ମରଣକାଳ ପାଖେଇ ଆସିଲା। ରାଜା ଗଣକଙ୍କୁ ପଚାରିଲେ, ମହାଶୟ, 3 ମାସ ତ ପୂରିଗଲା, ଏଥର କ'ଣ କରିବା? କିନ୍ତୁ ରାଜା ଏପରି ପଚାରୁ ପଚାରୁ ସେପଟେ ଅନଙ୍ଗରତୀଙ୍କୁ ତାର ପୂର୍ବଜନ୍ମ କଥା ମନେ ପଡ଼ିଗଲା। ସେ ନିଜର ମୁହଁ ଘୋଡ଼ାଇ ଆସନରେ ଟଳି ପଡ଼ିଲା। ଆରେ, ଝିଅଟା ଏପରି ମୁହଁ ଘୋଡ଼ାଇ ଶୋଇ ପଡ଼ିଲା କ'ଣ ବୋଲି ରାଜା ସିଂହାସନରୁ ଉଠି ଝିଅ ପାଖକୁ ଧାଇଁଗଲା। ସେ ତା ମୁହଁରୁ ଲୁଗା ବାହାର କଲାବେଳକୁ ସବୁ ସରିଗଲାଣି। ଅନଙ୍ଗରତୀର ଦେହ ହେମାଳ ପଡ଼ିଗଲାଣି, ଆଖି ଡୋଳା ଖସି ହୋଇଗଲାଣି, ମୁହଁ ଝାଉଁଳି ପଡ଼ିଲାଣି। ଓହୋ, କେଡ଼େ କଥା ନ କଲୁ ରେ ଦୈବ ବୋଲି ରାଜା ତଳେ ପଡ଼ିଗଲେ।
ବଂଶ ବୁଡ଼ିଗଲା ବୋଲି ଭାବି ତାଙ୍କର ଚେତା ହଜିଗଲା। ଏ ଅବସ୍ଥା ଦେଖି ରାଣୀ ପଦ୍ମାବତୀ ମଧ୍ୟ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ଫୁଟିଥିବା ପଦ୍ମଫୁଲକୁ ହାତୀ ଦଳି ଚକଟି ଦେଲେ ଯେପରି ଦେଖାଯାଏ, ତାଙ୍କ ଅବସ୍ଥା ଠିକ୍ ସେପରି ଦେଖାଗଲା। ନଅରରେ କାନ୍ଦ ବୋବାଳି ପଡ଼ିଗଲା। ବନ୍ଧୁ ପରିଜନମାନେ ଆସି ରାଜାରାଣୀଙ୍କୁ ଚେତା ଫେରାଇ ଆଣିବାକୁ ଉପଚାର କରି ବସିଲେ। ଏ ଚାରିଜଣ ବୀରଙ୍କର ଆଖି ମଧ୍ୟ ଲୁହ ଛଳ ଛଳ ହୋଇଗଲା। ସେମାନେ ଏ ଦୁଃଖ ଦେଖି ଲୋକଙ୍କୁ ସାନ୍ତ୍ୱନା ଦେଲେ। ଯାହା ହେଉ, କିଛି ସମୟ ଭିତରେ ରାଜାଙ୍କର ଚେତା ଫେରି ଆସିଲା। ସେ ଟିକିଏ ସୁସ୍ଥ ହୋଇ ବସୁ ବସୁ ଏ ଚାରିଜଣଙ୍କ ଉପରେ ଦୃଷ୍ଟି ପଡ଼ିଗଲା। ସେ ଜୀବଦତ୍ତକୁ କହିଲେ, ହେ ବୀର, ଏ ଅବସ୍ଥାରେ ତ ଆଉ କାହାର କିଛି କରିବାର କ୍ଷମତା ନାହିଁ। ଏତିକିବେଳେ ତୁମେ ହିଁ ନିଜର ପରାକ୍ରମ ଦେଖାଇ ପାରିବ। ତୁମେ ମରିପଡ଼ିଥିବା ସ୍ତ୍ରୀଲୋକକୁ ବଞ୍ଚାଇ ପାରିବ ବୋଲି କହୁଥିଲ ନା, କାହିଁ ସେତକ କରି ଦେଖାଇଦେଲ? ତୁମେ ମୋ ଝିଅକୁ ବଞ୍ଚାଇ ଦେଇପାରିଲେ ମୁଁ ତାକୁ ତୁମରି ହାତରେ ଦେଇଦେବି। ରାଜାଙ୍କ କଥା ଶୁଣି ଜୀବଦତ୍ତ ତା କାମ ଆରମ୍ଭ କରିଦେଲା। ଅନଗରତୀ ଉପରେ ମନ୍ତ୍ରଜଳ ଛିଞ୍ଚି ଦେଇ ସେ ଆର୍ଯ୍ୟା ବୁଦ୍ଧିରେ ଶ୍ଲୋକ ପଢ଼ି ଚାଲିଲା। ହେ ନରମୁଣ୍ଡମାଳିନୀ, ହେ ଅଟ୍ଟହାସିନୀ, ଆଲୋକଦୁଷ୍ଟା, ହେ ଭୟଙ୍କର ଦେବୀ ଚାମୁଣ୍ଡେ, ମୋତେ ଶୀଘ୍ର ସାହାଯ୍ୟ କର। ଯଥାଶୀଘ୍ର ଅନଗରତୀ ଦେହରେ ଜୀବନ ଆଣିଦିଅ। ଏପରି କେତେ ସ୍ତୋତ୍ର ପଢ଼ି କେତେ ମନ୍ତ୍ର ଜପ କରି ମଧ୍ୟ କିଛି ଫଳ ନ ହେବାରୁ ସେ ପୁଣି ଥରେ ସ୍ମୃତିସ୍ତୋତ୍ର ପଢ଼ି ଦେବୀମନ୍ତ୍ର ଜପିଲା। ତଥାପି ଅନଗରତୀ ଆଖି ନ ଖୋଲିବାରୁ ଜୀବଦତ୍ତ ଦେବୀଙ୍କୁ ସାକ୍ଷୀ ରଖି ନିଜର ମୁଣ୍ଡ କାଟିଦେବ ବୋଲି ଖଣ୍ଡା ଧରି ପକାଇ କହିଲା, ହେ ମା, ହେ ବିନ୍ଧ୍ୟବାସିନୀ ଦେବୀ, ଦେଇଥିବା ବିଦ୍ୟା ତ ନିଷ୍ଫଳ ହୋଇଗଲା। ଏପରି ଲୋକହସା ଆଉ ଜୀବନ ଧରିବାର କି ଅର୍ଥ ଅଛି? ତୋରି ନାଁ ଧରି ହେଇଟି ମୁଁ ଆତ୍ମହତ୍ୟା କରୁଛି। କିନ୍ତୁ ସେ ନିଜ ବେକରେ ଖଣ୍ଡା ବସାଇ ଦେବା ଆଗରୁ ଦୈବ୍ୟବାଣୀ ହେଲା, ଜୀବଦତ୍ତ, ଏପରି ଦୁଃସାହସିକ କାର୍ଯ୍ୟ କର ନାହିଁ। କହୁଛି ଶୁଣ। ଏହି ବିଦ୍ୟାଧର କୁମାରୀ ଅନଗରତୀ ତାର ବାପା ମାଙ୍କର ଅଭିଶାପ ପାଇ ଏ ପର୍ଯ୍ୟନ୍ତ ନରଲୋକରେ ରହିଥିଲା। ବର୍ତ୍ତମାନ ଅଭିଶାପ କଟିଯିବାରୁ ସେ ନିଜ ଲୋକକୁ ଫେରିଯାଇ ତାର ସ୍ୱଦେହରେ ପ୍ରବେଶ କରି ସାରିଲାଣି। ତୁ ଆଉ ତାକୁ ନରଲୋକକୁ ଆଣିପାରିବୁ ନାହିଁ। ଏଥିପାଇଁ ତାର ନରଲୋକର ପିତାମାତା ମଧ୍ୟ ଦୁଃଖ କରିବା ଉଚିତ ନୁହେଁ। ସେମାନେ ଜାଣନ୍ତୁ ଯେ ତାଙ୍କ ଝିଅ ଏବେ ସ୍ୱର୍ଗ ସୁଖ ଭୋଗ କରୁଛି। ହଁ, ତୁ ଯଦି ପୁଣି ଥରେ ବିନ୍ଧ୍ୟବାସିନୀକୁ ଆରାଧନା କରି ସନ୍ତୁଷ୍ଟ କରିପାରିବୁ, ତେବେ ତାଙ୍କରି କୃପା ପାଇ ତୁ ଅନଗରତୀକୁ ବିଦ୍ୟାଧର ଲୋକରେ ପାଇପାରିବୁ। ଦୈବ୍ୟବାଣୀ ଶୁଣିବା ପରେ ରାଜା ନିଜର ଭାଗ୍ୟ ଆଦରି ଝିଅର ସଂସ୍କାର ଇତ୍ୟାଦି କାମ ବଢ଼ାଇଲେ। ପଞ୍ଚବଟିକ, ଭାଷାଜ୍ଞ ଓ ଖଡ଼୍ଗଧର ନିରାଶ ହୋଇ ନିଜ ନିଜ କାମରେ ଚାଲିଗଲେ। କିନ୍ତୁ ଜୀବଦତ୍ତ ଅନଗରତୀକୁ ପାଇବାର ଆଶା ଛାଡ଼ିପାରିଲା ନାହିଁ। ବିନ୍ଧ୍ୟବାସିନୀ ଦେବୀଙ୍କୁ ବର ମାଗିବା ଲାଗି ସେ ବିନ୍ଧ୍ୟ ଅରଣ୍ୟକୁ ଚାଲିଗଲା। ଦେବୀଙ୍କର ପୂଜା ଆରାଧନା କରି ସେ ଅଧିଆ ପଡ଼ି ରହିବାରୁ ଦିନେ ଦେବୀ ତାକୁ ସ୍ୱପ୍ନରେ କହିଲେ, ଜୀବଦତ୍ତ, ମୁଁ ତ ଆରାଧନାରେ ସନ୍ତୁଷ୍ଟ ହୋଇଛି। ବର୍ତ୍ତମାନ ମୁଁ ଯାହା କହୁଛି ମନ ଦେଇ ଶୁଣ।